ଆଜି ଜନ୍ମାଷ୍ଟମୀ ଅବସରରେ ଆମ ବିଦ୍ୟାମନ୍ଦିରରେ ମାତୃସମ୍ମିଳନୀ ଆୟୋଜନ ହୋଇଥିଲା। ଆମେ ମାଆମାନଙ୍କୁ ପ୍ରଶିକ୍ଷିତ କରିବା, ମାଆମାନଙ୍କୁ ସଚେତନ ଆଣିବାରେ ଆମେ ଏ ମାତୃସମ୍ମିଳନୀ ଆୟୋଜନ କରୁଛୁ। ଶ୍ରୀକୃଷ୍ଣଙ୍କର ଯେଉଁ ଜୀବନ ରହିଛି, ସେ ଜୀବନଟାକୁ ସେମାନେ ଜାଣିବା ଏବଂ ସେମାନେ ସେଇ ଭାଗବତ ଗୀତା ଏବଂ ଭାଗବତ ବିଷୟରେ ଜାଣିବା, ପିଲାମାନଙ୍କୁ ସାଂସ୍କୃତିକ ଆଧ୍ୟାତ୍ମିକ ଜ୍ଞାନ ମାଆମାନେ ଯେମିତି ଦେଇପାରିବେ ଘରେ, ଆଉ ଆମର ଯେଉଁ ଶିଶୁ ମନ୍ଦିର ଶିକ୍ଷା ଶୈଳୀ ଅଛି ତାକୁ ସେମାନେ ପ୍ରଚଳନ ଘରେ ଯେମିତି କରିପାରିବେ, ଶିଶୁମାନେ ଆଗକୁ ଗୋଟେ ଭଲ ମଣିଷ ହେଇପାରେ ସେ ଲକ୍ଷ୍ୟ ରଖି ଆଜି ମାତୃସମ୍ମିଳନୀ ଆୟୋଜନ ହୋଇଥିଲା। ଆଜି ବହୁ ସଂଖ୍ୟାରେ ମାଆମାନେ ଆସିଛନ୍ତି। ଆମେ ଏହାକୁ ବହୁ ଆଡ଼ମ୍ବର ସହିତ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଏହାକୁ ଆୟୋଜନ କରୁଛୁ।